ବହୁ ସୁନ୍ଦର ସେ ନିଜ ଏ ଭାଇନା କୁଆଡେ ଯାଉଛ? ତମକୁ ଆମେ ଜମା ଛାଡ଼ ନା ଆରେ ମୁଁ ଟିକେ ବାହାରକୁ ଯାଉଛି। ତମେ ପୁଣି ବାହାରକୁ ଯିବ? ସରକାର ପରା ସୁବିଧା କଲେଣି ଘରେ ଘରେ ପାଇଖାନା। ତେଣୁ ତମେ ବାହାରକୁ ଗଲେ ବାହାର ଦୂଷିତ ହେଇଯିବ ଯେ। ସତେ ତମେ ମାନେ ତ କହିଲ ମୁଁ ଶୁଣିଲି, ଏବେ ମୋ କଥା ମଧ୍ୟ ଶୁଣ। ସବୁ ପରିଷ୍କାର ପରିଚ୍ଛନ୍ନ ରଖି ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରନ୍ତୁ, କାରଣ ସ୍ୱଚ୍ଛତା ହିଁ ପବିତ୍ରତା। हो गया बंद क्या मोड़ जलाए ना घर से रहते सर बंद करो